ଭାଇ କେମିତି ତମର ଜୀବନ ଜୀବିକା କେମିତି କଟେ? ସକାଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ କରିଥା? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ବେଡ଼ା ଖାମ ଡଙ୍ଗର ଖାମ ଏ ଛାସ ପାସ ଯାଉଛନ୍ତି, ସନ୍ଧ୍ୟାରେ ଆସିକିନା ଚା ରାନ୍ଧା ଫାନ୍ଧା କରିକିନା ସାତଟା ଆଡ଼େ ଖାଇକିନା ଶୋଇ ପଡ଼ୁଛନ୍ତି। ଆଚ୍ଛା, ଆଉ ପିଲା ଛୁଆ ସ୍କୁଲ କେମିତି କ'ଣ? ସ୍କୁଲ ତ ପିଲା ଛୁଆ ସେତେ ଆଜିକାଲି ସେତେ ଯାଉନାହାନ୍ତି, ପିଲାମାନେ ବୋଲେ ଦୂର ସ୍କୁଲ, ଦୂର ପାଖରେ ଦୁଇ ସ୍କୁଲ ନାହିଁ, ଗାଁରେ ସ୍କୁଲ ସେତିକି ନାହିଁ। ଏମିତି ସ୍କୁଲ ଅଛି କିନ୍ତୁ ଘର ଅଛି, ଘର ଠିକ ନାହିଁ, ସ୍କୁଲ ଘର ଠିକ ନାହିଁ, ସ୍କୁଲ ଘର ଠିକ ନାହିଁ, ସେଥିପାଇଁ ପିଲାମାନେ ବି ସେତିକି ପାଠ ପଢ଼ି ପାରୁନାହାନ୍ତି। ଏତେ ଦୂର ଯିବା ପାଇଁ ବି ଆଜିକାଲି ମାଆ ବାପା ପାଖରେ ବି ପଇସା ଟଙ୍କା ବି ସେତିକି ଇନକମ୍ ନାହିଁ। ଏଠି କେତେଟା ସ୍କୁଲ ଅଛି ପାଖରେ? ପାଖରେ ତ ମ୍ୟାଡ଼ାମ ଗୋଟେ ମୁଦୁଲି ପଡ଼ା ଅଛି, ସେତିକି ପାଇଁ ପିଲାମାନେ ଛୋଟ ପିଲାମାନେ ସେତିକି ଯାଇ ପାରିବ ନାହିଁ। ଗାଁରେ ତ ସେତିକି ଗର ଅଛି, ଗର ବି ଏମିତି ବର୍ଷା ସେତେବେଳେ ମାରିଲା ବହୁତ, ମାରିଲେ ବି ସେତିକି ଟିନ ଯାକ ଏମିତି ପବନ ଏଇଟା ନେଇ ଯାଇଛି। ଯେତେବେଳେ ପିଲା ଛୁଆ ଯେତେବେଳେ ସ୍କୁଲ ଯାଇପାରୁନାହାନ୍ତି, ଏବେ ତ କରୋନା ହେଇଛି ଯେ ସମସ୍ତଙ୍କୁ ମନା ହେଇଛି, ତ ସ୍କୁଲ ବନ୍ଦ ଅଛି, ତ କେମିତି କ'ଣ ବାକି ଦିନରେ କେତେ କିଲୋମିଟର ଯାଆନ୍ତି ସ୍କୁଲ? ସ୍କୁଲ ତ ବାକି ଦିନ ତ ଯାଇ ପାରୁ ନାହାନ୍ତି ପିଲାମାନେ, ସେତିକି ଦୂର ତ ସ୍କୁଲ କୁଆଡ଼େ ଯାଏ, କେତେ ଦୂର ହବ ଏଠୁ ଯେ? ଏଠି ଯିବ ପାଇଁ ପଡ଼ିବ ଆଉ 4 କିଲୋମିଟର, କେତେବେଳେ ମାଲକାନଗିରି ଯାଏ ପିଲାମାନେ ପଢ଼ୁଛନ୍ତି, ସେତେବେଳେ ଯାଇପାରିବ ନାହିଁ, ଲକଡାଉନ ଆଉ କୁଆଡ଼େ ଯାଇପାରିବ ମ୍ୟାଡ଼ମ ସେଟା। ପାଖରେ ଯାଇଲେ ବି ସେମିତି ହାଇସ୍କୁଲ ଫାଇସ୍କୁଲ ଥିଲେ ପାଖରେ ଯାଇକିନା ଟିଉସନ୍ କି କିଟା ବି, ଗାଁରେ ବି ଭଲ ମାଷ୍ଟର କି କିଟା ଥିଲେ ସେତେ ବି। ତମେ କେତେ ପଢ଼ିଛ? ମୁଁ ମ୍ୟାଡ଼ମ ପଢ଼ୁଛି ଏବେ ପ୍ଲସ୍ ଟୁ ସେକେଣ୍ଡ ଇୟର ପଢ଼ୁଛି। ତମେ କେତେ କିଲୋମିଟର ଯାଉଛ? ମୁଁ ମ୍ୟାଡ଼ମ ଗୁମା ପଢ଼ୁଛି ମ୍ୟାଡ଼ମ। ଗୁମା ସେଠି ରହୁଛ? ହଁ ମ୍ୟାଡ଼ମ ରହୁ ନାହିଁ, ଯାଇଆଡ଼େ ଯାଇଛି ମ୍ୟାଡ଼ମ, ବୋଲେ ଏବେ ସେତିକି ବୋଲେ 3 ଦିନ 4 ଦିନ ପରେ ସିଆଡ଼େ ଯାଇକିନା ରହିଯିବି ମ୍ୟାଡ଼ମ, ହଷ୍ଟେଲ ଖୋଲା ହେଲେ। ହଷ୍ଟେଲ ଖୋଲା ହେଲେ ଯାଇକି ରହିଯିବ। ଭାଇ ତମେ ତ ପ୍ଲସ୍ ଟୁ ପଢ଼ିଛ, କିନ୍ତୁ ତମ ଗାଁରେ ଆଉ କେତେ ଶିକ୍ଷିତ ଲୋକ ଅଛନ୍ତି? କିଛି ମ୍ୟାଡ଼ମ ପାଖାପାଖି ଥିବ, ମ୍ୟାଡ଼ମ ଗୋଟେ ଥିବ, ବେଶୀ ବେଶୀ ନାହିଁ, ଗୋଟେ ଥିବ, ଗୋଟେ 20-25 ଥିବ। ଆଚ୍ଛା, ବାଇନାମଣି ଥିଲା ସେତେବେଳେ ଏମିତି ମେଟ୍ରିକ ବି ସେତିକି ବାଇଡ଼ ନଥିଲା, ସ୍କୁଲ ତ ପାଖରେ ନାହିଁ, ସେଥିପାଇଁ ଅଷ୍ଟମ ନବମ ପଢ଼ିକିନା ପଇସା ନଥିବାର ସେଥିପାଇଁ ଛାଡ଼ି ଦେଇଛି ବାଇନାମଣି। ଆଚ୍ଛା, ତମେ କ'ଣ ମାନେ ପାଠ ପଢ଼ିକି କ'ଣ ହେବି ବୋଲି ଆଶା ରଖୁଛ? ମ୍ୟାଡ଼ମ ମୁଁ ସେ ଦିଶ ଦେଖୁଛି କ'ଣ ହବ, ସେତେବେଳେ କ'ଣ ବାଇଶ ଚାଷ ହେଲେ କେବେ ଭାବ ଏଇ ଗାଁ ପାଇଁ ମୁଁ କ'ଣ କରିବି, ଗାଁର ଉନ୍ନତି କରିବି, ସେମିତି କେବେ ମନ ଭିତରେ ଆସିଛି? ଅଛି ମ୍ୟାଡ଼ମ, ବୋଲେ ଯେତେବେଳେ ଏବେ ଯାଇଲେ ମିଶା ଆମେ ଯାହା ପାଠ ପଢ଼ିଲେ ଗାଁର ଉନ୍ନତି ହବ କି ହବ, ସେତିକି ବେଳେ ଯାଇଲେ ମିଶା ଛୋଟ ପିଲା ଆମଠୁ ଛୋଟ ପିଲାମାନେ ପାଠ ପଢ଼ିକିନା ସେ ମିଶା କିଛି ଭାବିଥିବ, ଆମେ ଭାବୁଛୁ ଯେ ଗାଁରେ ଯାଉ ଆମେ ପାଠ ପଢ଼ିଲେ ଯେମିତିକି ଆମ ଗାଁର ଉନ୍ନତି ଏମିତି ଆମର ଗାଁ ପ୍ରତି ତମେ ତାହେଲେ ଭାବୁଛ? ଭାଇ ଯେତେବେଳେ ତମେ ଆମେ ମାଲକାନଗିରିରୁ ତମ ଗାଁକୁ ଆସୁଥିଲୁ, ଆମେ ରାସ୍ତାରେ ପଚାରି ଆସୁଥିଲୁ, ତ ଲୋକ କହିଲେ କି ଗାଁରେ ପିଇବା ପାଣିର ଅସୁବିଧା, ତମେ ନିଜେ ପାଣି ନେଇକି ଯାଅ, ପାଣି ସେଠି ଅସୁବିଧା, ତ କ'ଣ ପାଣିର ଅସୁବିଧା କ'ଣ? ସରକାର ତ ଘରେ ଘରେ ପାଣିର ସୁବିଧା କରିଛନ୍ତି, ଗାଁ ଗାଁରେ ସୁବିଧା ବୋଲି କହୁଛନ୍ତି, ତମ ଗାଁରେ କାହିଁକି ପାଣି ଅସୁବିଧା ଏମିତି? ସେମିତି ତ ହେଇଛନ୍ତି, କେଉଁ ଗାଁରେ ପାଣି ଟିକେ ଅଧିକା ଟିକେ ଯୋଗାଇ ଦେଉଛନ୍ତି ସରକାର ବି, ଆମ ଗାଁରେ ତ ଭଲ ଭାବରେ ଇଏ ବି କରୁନାହାନ୍ତି, ସାର୍ମାନେ ବି ଠିକ୍ ଭାବରେ ଯତ୍ନ ବି ଦେଖି ବି ପାରୁନାହାନ୍ତି ଗାଁରେ, ସେଥିପାଇଁ ସେ ଟେବୁଲ ପାଇଁ ବ୍ଲକରେ ବି ଯାଇକି କହିଲେ ବି, ସେତେବେଳେ ବି ବାରମ୍ବାର କହିଥିଲି ସାର୍କୁ ଯେ କୁଆଡ଼େ କୁଆଡ଼େ ନାହିଁ, ଯେତିକି ଆସିଥିଲା ସେତିକି କରିବା ପାଇଁ ଆମେ କରିଦେଇଛୁ ଆଉ ନାହିଁ ବୋଲି କହିଲେ, ତାପରେ ଆମେ କହିଗଲୁ। ଆଚ୍ଛା, ଏବେ କେଉଁ ପାଣି ପିଉଛ? ଏବେ ଶୁଆ ପାଣି ଆଣିକି ପିଉଛୁ, ଏବେ ବର୍ଷା ଟାଇମ୍ରେ ଶୁଆ ପାଣି ଠିକ୍ ଭାବରେ ନଥିବେ, ବେଶୀ ଖରାପ ହେଇଯାଇଥିବ, ଫଲମା ଫଳମା ଧରିକି ଖରାପ ହେଇଯାଇଥିବ, କାହାକୁ ପେଟ ବତା ହେଇଥିବ ଜଣାପଡ଼ିବ ନାହିଁ, କି କିଛିଟା ହେଇଯାଇଥିବ ବୋଲି ବି ଜଣାପଡ଼ିବ, ସେଥିପାଇଁ ଏବେ ମେଡ଼ିକାଲ ବି ଅସୁବିଧା ହେଲେ ମେଡ଼ିକାଲ ମୁଦ୍ରିପଡ଼ାରେ ଯାଉଛନ୍ତି, ଆଉ ଖରିପୁଟ ବି ଯାଇପାରୁଛନ୍ତି। ଆଉ କେତେ କିଲୋମିଟର ଏଠୁ ମୁଦ୍ରିପଡ଼ା? ଏଠୁ ମୁଦ୍ରିପଡ଼ା ହେଉଛି 4 କିଲୋମିଟର, ଯଦି ମୁଦ୍ରିପଡ଼ା ନଗଲେ ଅଧିକା ଟିକେ ରୋଗ ପେଗ କିନା କ'ଣ ବାହାରିଥିବ ବୋଲେ ସେକା ବି ସାରିଲା ପରେ ନହେଲେ ତ କରିପୋର୍ଟ ପଳାଉଛୁ, ନହେଲେ ବଡ଼ ମେଡ଼ିକାଲରେ ମାନେ ଡିଷ୍ଟ୍ରିକ୍ଟରେ ଏକା ପଳାଉଛୁ ଆଉ। ଆଚ୍ଛା, ପାଣିର କେମିତି କ'ଣ ଆଣୁଛନ୍ତି, କେତେ କିଲୋମିଟର ଯାଉଛ, କେମିତି ଆଣୁଛ? ତ ଗୋଟେ କିଲୋମିଟର ଲାଗୁଥିବ, 2 କିଲୋମିଟର ବି ଲାଗିଯାଇଥିବ, ଏତେ ଦୂରଠୁ ଏତେ ବଡ଼ ଗାଁଟା ନା, ସେଥିପାଇଁ ଯିବା ଆଣୁଛନ୍ତି ସେମାନେ, ଯିବା ଆସିବା କରିକି ଆଉ କ'ଣ କରିବା, ସେ ପାଣି ପାଇଁ ବୋଲି ବେଶୀ ସମସ୍ୟା ଆମର ଅଛି।